ସମଗ୍ର ବିଶ୍ୱରେ କରୋନା ମହାମାରୀ ଭୂତାଣୁର ଭୟାବହ ଲାଗି ରହିଛି। ଏବେ ଭାରତରେ ଏହା ଦ୍ରୁତ ଗତିରେ ତାର କାୟା ବିସ୍ତାର କରିବାରେ ଲାଗିଛି। ପ୍ରତିଦିନ ପାଖାପାଖି 1.5 ଲକ୍ଷ ଲୋକ ଆକ୍ରାନ୍ତ ହେଉଥିବା ବେଳେ 1000ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଉଛି। ଏଥିରୁ ବାଦ ପଡ଼ିନି ଓଡ଼ିଶା। ଏବେ ରାଜ୍ୟରେ ପ୍ରତିଦିନ ପାଖାପାଖି 1500ରୁ ଉର୍ଦ୍ଧ ଲୋକ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 11 ତାରିଖରୁ 14 ତାରିଖ ଯାଏ ଟିକା ଉତ୍ସବ ମାଧ୍ୟମରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ସକାଳୁ ଓଡ଼ିଶାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏହି ଅଭିଯାନ ଚାଲୁ ରହିଥିବା ବେଳେ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଯୋଡ଼ା ଇଷ୍ଟ କଲୋନୀ ରିକ୍ରିଏସନ୍ କ୍ଲବ୍ଠାରେ ଏହାର ଶୁଭାରମ୍ଭ କରାଯାଇଛି। ଲୋକମାନେ ସକାଳ 8 ଘଟିକାରୁ ଆସି ନିଜ ନିଜର ନାମ ପଞ୍ଜୀକରଣ କରିବା ସହିତ ଶାନ୍ତି ଶୃଙ୍ଖଳାର ସହ ଟିକା ନେଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶକ୍ରମେ ଏହି ଟିକା ଉତ୍ସବଟିକୁ ଟାଟା ଷ୍ଟିଲ୍ର ମୁଖ୍ୟ ରାଜେଶ କୁମାର ଡିଜେ ଉପସ୍ଥିତ ରହି ପରିଚାଳନା କରୁଥିଲେ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ଏହି ଟିକା ଉତ୍ସବଟିକୁ ଟାଟା ଷ୍ଟିଲ୍ର ମୁଖ୍ୟ ରାଜେଶ କୁମାର ନିଜେ ଉପସ୍ଥିତ ରହି ପରିଚାଳନା କରୁଛନ୍ତି। କୁମାରଚୋଡ଼ା ସରକାରୀ ଡାକ୍ତରଖାନାର ଡାକ୍ତର ନର୍ସ ଓ ଟାଟା ଷ୍ଟିଲ୍ ଡାକ୍ତରଖାନାର ଡାକ୍ତର ନର୍ସ ମିଳିତ ଭାବେ ଏହି ଟିକା ଉତ୍ସବରେ ଯୋଗଦେଇ ଲୋକମାନଙ୍କୁ ଟିକା ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରଥମ ଦିନରେ 100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି ବୋଲି ଉପସ୍ଥିତ ଡାକ୍ତରମାନେ କହିଛନ୍ତି। କେଉଁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ ଲାଇଭ୍ ଓଡ଼ିଶା ନ୍ୟୁଜ୍।